सेई गाँर ना होची तिरंगापुर। तिरंगापुर दिन में बहुत शांत जना पड़े, किंतु जेमिति ही अंधकार आसे से जगह पूरा सुनसान हो जाए। यार कारण एटा कि किछि समय हेला तिरंगापुर उपरे गोटे अजଣା प्रेत शक्तिर छाई जेमिति घूरी बुलुची। तम पाखकु जीवार रास्ता कुह मते भाई, तमे मो पई काहेकि आसुन? तम पाखकु जीवार रास्ता कुह भाई, तमे मो पाखकु काहेकि आसुन? तम पाखकु जीवार रास्ता कुह भाई, तमे मो पाखकु काहेकि आसुन? सेई पत्थररू कांद शब्द गाँ सारा शुभुଥାଏ। ता चित्कार रे अत्यधिक वेदना थिला। आउ सेई कांदिबा स्वररू बंचिबा पाई गाँ लोक निज घर कबाट शक्त भावे बंद करिदे सोइबाकू चेष्टा भी करुथिले। आउ निज कान रे तुला लगे दौथिले। आउ भूल ले जदि केही भी से पत्थर को देखि दौथिले तेबे से अज्ञात रोगरे पीड़ित हो जाउथिला। आउ सेई दिन ठारू ही से रोगाग्रस्त रहुथिले। आखि न खोली जीवंत सब भली खटरे सोई रहुथिले। अजब कथा एटा थिला, किंतु स्त्री लोक से पत्थर को देखिला परे भी किछि भी तांकू हेउ नथिला। तिरंगापुर गाँर मुखिया प्राणनी देव केते वैद तांत्रिक मानक डकेइले जेमिते समस्यार समाधान बाहरी पारू, किंतु केही भी रहस्य को जानी पारु नथुले। केते वैद विभिन्न औषध जड़ीबूटी और औषधर व्यवहार कले, किंतु गोटे भी व्यक्ति को बंचाई पारलेनी। एमिति कि केही भी शिला को देखि आखि बंद करथिबा व्यक्ति को ता आखि भी खोलै पारु नथिले। बापा मोर एते वर्षर बयस रे मु एमिति गोटे रोग केबे देखिनी। जितेबेले आमे जानिलु एटा सब से शिला जोगु होउछि, आमको गाँर दूर रे नहीं जाइकि ताकू पकई देबा कथा। ए उपाय आम माननकु आगरे भी आसीथिला। गाँर किछि युवक भाबिथिले से शिला को टाणिकी समुद्र रे पकई देबे, हेले विचित्र कथा एटा से ताकू गोटे इंच भी हलई पारिलेनी। कौन गोटे शिला को 10टा युवक इंच भी हलई पारिलेनी? एटा आश्चर्यर कथा। एटा विचित्र कथा। आमे भाबिलु ताकू आमे माने खंडिया खंडिया करिकी भांगी देबा, हेले सेटा टिके भी फटिलानी। ए सब समस्यार समाधान वैद्यर विषयर कथा नुहे। कौनसी भी वैद्य यार समाधान बाहर करि पारिबेनी। एटा कौनसी रोग किंबा ज्वर नुहे, एटा ताठू भी बड़। कौन जिनस एटा? आपण कौन गोटे जिनस देखिछन्ते? आपणक गाँव रे जेते जण भी खटरे अछन्ते समस्ते पुरुष। आश्चर्यर कथा एटा सेमाने भाई भौणीक मध्यरे बड़ किंबा छोट एथिरे कौनसी रहस्य निश्चित रूप रे अछि। जदि आपण कहउछन्ती मोते भी एटा ही लागुछि। यार समाधान पई कि अछि कि? हाँ, ए सब जिनस को समाधान देबा पई गोटे व्यक्ति अछि। से मदिरा रे थिबा मंत्र काकी। एबे समय व्यर्थ न करिकी मदिरा रे जाइकी से काकी को नहीं आसंतु। एतिकी कही वैद से जगारू चलीगला। ग्राम प्रमुख निज चाकर को डकेला। अरे बिल्लू, गाँव रे सबु घरे जाइकी पचार जो माने से भूत शिला को देखिकी देह खराब करिसंती तांकर कोनोसी भौणी भाई अछंती कि? साहेब एबे जाइकी जानिकी आसुछि मु। चाकर गाँ सारा प्रति घर बुली बुली सबु तथ्य संग्रह कला। संध्या बेले से फेरिला। साहेब वैद्य जहाँ कही सेटा पूरा ठीक। से माने समस्ते पुरुष आउ समस्तंकर ही भाई किंबा भौणी अछि। ठीक अछि, तमे गाड़ी तैयारी कर, आमे एबे मदिरा रे जीवा। एतिकी कही दुई जण मदिरा गले। आउ मंत्रवाली काकी को सबु जिनिस विषय रे तथ्य प्रदान कले। मंत्रवाली काकी को सांगरे नहीं तिरंगापुर को पुणी फेरिले। मंत्रवाली काकी गाँ बाहर पड़ी से शिला को ध्यान पूर्वक देखिले। एई शिलार सत्यता आज राति रे ही जना पड़ी जिवो। एपरी कही सबु लोक गाँ मुखिया पाखक चलीगले। गभीर अंधकार थिला, आउ गाँ थिला पूरा सुनसान। शिला आपे आपे पवन रे उड़िला। आउ विकृत रूप रे कांदी कांदी गाँ सारा चारिआडे केवल बुलुथिला। मंत्रवाली काकी से पत्थर पछे पछे ही चलिले। गा
ଗାବ୍ରାଜାମାନ ଗାବ୍ରାଜାମାଞ୍ଜୁ। ସେ ଶିଳା ଉପରେ ନିଜର ବେତାଳ ଶକ୍ତିକୁ ପ୍ରୟୋଗ କଲା, କିନ୍ତୁ ଶିଳାକୁ ସେ ଅଟକେଇ ପାରିଲାନି। ଓଲଟା ଶିଳା ମନ୍ତ୍ରବାଲି କାକିକୁ ତଳେ ଘୋଷାଡ଼ି ଘୋଷାଡ଼ି ନେଇଯାଉଥିଲା। ଇଏ କେମିତି ସମ୍ଭବ? ମୋ ବେତାଳ ଶକ୍ତି ତା ଉପରେ କିଛି ପ୍ରଭାବ କାହିଁ ପକାଉନି? ତା ଅର୍ଥ ତା ଭିତରେ ବେତାଳ ଶକ୍ତିରୁ ବି ଅଧିକ ଶକ୍ତି। ଏହା ଚିନ୍ତା କରି ସେ ସାଙ୍ଗେ ସାଙ୍ଗେ ଲୋକିକୁ ଡାକିଲା। ଲୋକି, ଯୋଉଠି ବି ଅଛୁ ମୋ ସାମ୍ନାକୁ ଆସ। ମନ୍ତ୍ରବାଲି କାକି ଡାକିବା ସଙ୍ଗେ ସଙ୍ଗେ ଲୋକି ଉଡ଼ି ଉଡ଼ି ଆସିଲା ଆଉ ମନ୍ତ୍ରବାଲି କାକିଙ୍କ ସାମ୍ନାରେ ଠିଆ ହେଇଗଲା। କ'ଣ ହେଲା ମା? କାହିଁକି ଡାକିଲେ ଆପଣ? ସବୁ ଘଟଣା ଲୋକି ଆଗରେ କହି, ଏଇ ଶିଳାକୁ ମୁଁ କେବଳ ଏକୁଟିଆ ଅଟକେଇ ପାରୁନି, ତୋର ସାହାଯ୍ୟ ଦରକାର। ମୋ ସହିତ ବେତାଳ ମନ୍ତ୍ରକୁ ଜୋରେ ଉଚ୍ଚାରଣ କର। ମା, ଠିକ୍ ଏମିତି କାନ୍ଦିବା ମୁଁ ଗୋଟେ ପାହାଡ଼ରେ ଶୁଣିଥିଲି, ହେଲେ ସେଟା ପୁରୁଷର ଶବ୍ଦ। ତୁ କୋଉଠି ଶୁଣିଲୁ ଆଉ କେମିତି ଶୁଣିଲୁ? ମୋ ପାଖରେ ପହଞ୍ଚିବାର ରାସ୍ତା କୁହ କାବ୍ୟା। କାବ୍ୟା, ତମେ କୋଉଠି? ଆମ ପ୍ରେମ କାହାଣୀକୁ କିଏ ଅଧା ରଖିପାରିବନି। କାବ୍ୟା, ମୋ ପାଖରେ ଆସିବାର ରାସ୍ତା କୁହ କାବ୍ୟା। କାବ୍ୟା, ତମେ କୋଉଠି? କୁରଙ୍ଗୀ ପର୍ବତ ଭିତରେ ଗୋଟେ ଗୁଫାରେ ଗୋଟେ ମଣ୍ଡପର ଶିଳା ଅଛି। ଆମ ପ୍ରେମ କାହାଣୀକୁ କିଏ ଅଧା ରଖିପାରିବନି। କାବ୍ୟା, ମୋ ପାଖରେ ଆସିବାର ରାସ୍ତା କୁହ କାବ୍ୟା। ଅନ୍ଧାର ହେବା ସାଙ୍ଗେ ସାଙ୍ଗେ ସେ ଶିଳା ପାଟି କରୁଥିଲା। ମୁଁ ଭାବିଲି ବେତାଳ ଶକ୍ତିରୁ ମୁଁ ଜାଣିବି ଯେ ସେ ଶିଳା କାହିଁକି କାନ୍ଦୁଛି, ହେଲେ ମୁଁ ଜାଣିପାରିଲିନି। ନା ତାକୁ ହଲେଇ ପାରିଲି ନା କଥା ହେଇପାରିଲି। ଓ ତାହେଲେ ଯୋଉ ଶିଳା ତୁ ଦେଖିଥିଲୁ ଆଉ ଏଇ ଶିଳା ଭିତରେ ନିଶ୍ଚୟ ସାମଞ୍ଜସ୍ୟ ଅଛି। ମୁଁ କହୁଛି କ'ଣ କରିବାର ଅଛି, ତୁ ଚାଲ। ଏତିକି କହି ଦୁଇ ଜଣ ସେଇ ଜାଗାରୁ ଚାଲିଗଲେ। ସକାଳ ହେବା ପରେ ଶିଳା ସେମିତି ସୁନସାନ ଗୋଟିଏ ଜାଗାରେ ପଡ଼ି ରହିଥିଲା। ସକାଳ ହେଇଗଲା। ଗାଁରେ ସବୁ ଲୋକ ନିଜ ନିଜ କାମରେ ବ୍ୟସ୍ତ ହୋଇଯାଇଥିଲେ। ଭୂତିଆ ଶିଳାକୁ ଦେଖି ଯେଉଁମାନେ ରୋଗାଗ୍ରସ୍ତ ହୋଇଥିଲେ ତାଙ୍କୁ ଦେଖିବା ପାଇଁ ଲୋକି ଆଉ ମନ୍ତ୍ରବାଲି କାକି ଆଉ ଗାଁ ମୁଖିଆ ତାଙ୍କ ଘର ଘରକୁ ଗଲେ। ସମସ୍ତଙ୍କୁ ଦେଖିଲା ପରେ ମନ୍ତ୍ରବାଲି କାକିଙ୍କ ମୁଣ୍ଡରେ ଗୋଟେ ଜିନିଷ ପଶିଲା। ସେଇ ଶିଳାକୁ କୌଣସି ଦୁଷ୍ଟ ଶକ୍ତି ଆବାହନ କରିଦେଇଛି। ଯେଉଁ ପର୍ଯ୍ୟନ୍ତ ଏହାର ପୂର୍ବ କାହାଣୀ ଜଣା ନ ପଡ଼ିବ ସେ ପର୍ଯ୍ୟନ୍ତ ଗାଁ ଲୋକଙ୍କୁ ବଞ୍ଚେଇ ହେବ ନାହିଁ। ଲୋକି, ତୁ ସାଙ୍ଗେ ସାଙ୍ଗେ ଘରକୁ ଯା ଆଉ ମୋର ମହିମାବାନ ଜିନିଷ ଭିତରୁ ବିକ୍ଷମ ଦର୍ପଣକୁ ତୁ ନେଇକି ଆସ। ଲୋକି ସଙ୍ଗେ ସଙ୍ଗେ ମଦିରା ଗଲା। ବିଭୀଷଣ ଦର୍ପଣକୁ ନେଇ କିଛି କ୍ଷଣରେ ହିଁ ମନ୍ତ୍ରବାଲି କାକିଙ୍କ ସାମ୍ନାକୁ ଆସିଲା। ଲୋକି, ଗାଁ ବାହାରେ ଶ୍ମଶାନ ପାଖରେ ପଡ଼ିଥିବା ଦୟମ ଶିଳାକୁ ମୋ ପାଖରୁ ତୁ ନେଇକି ଆସ। ଲୋକି ଉଡ଼ି ଉଡ଼ି ଭୂତିଆ ଶିଳାକୁ ଆଣିବା ପାଇଁ ଗାଁ ବାହାରକୁ ଗଲା। ବହୁ ଚେଷ୍ଟା କଲା ପରେ ବି ସେ ଶିଳାକୁ ସେ ଗୋଟିଏ ଇଞ୍ଚ ବି ହଲେଇ ପାରୁନଥିଲା। এটা କ'ଣ ଜିନିଷ? এটা ଏତେ ଭାରି। ମୁଁ ନିଜ ବେତାଳ ଶକ୍ତିରୁ କେତେ ବଡ଼ ବଡ଼ ପାହାଡ଼କୁ ହଲେଇ ସାରିଛି, ହେଲେ ମୁଁ ୟାକୁ କିଛି କରିପାରୁନି କାହିଁକି? ଅନ୍ୟ କାହାର ସାହାଯ୍ୟ ଦରକାର ହବ। ଏହା ଚିନ୍ତା କରି ଲୋକି ବାମନ ଭୂତକୁ ଡାକିଲା। ଶ୍ମଶାନର ଗୋଟିଏ ଡାଳରେ ଝୁଲୁଥିବା ତମ୍ବାର ମୁଦ୍ରାକୁ ଖାଉଥିବା ବାମନ ଭୂତ ପବନରେ ଉଡ଼ି ଉଡ଼ି ଆସି ଲୋକି ସାମ୍ନାରେ ଆସି ଠିଆ ହେଇଗଲା। କ'ଣ ହେଲା? ତମେ ଶାନ୍ତିରେ ବସିକି ତାମ୍ବାର ମୁଦ୍ରା ମୋତେ ଖାଇବାକୁ ଦେଲନି ଆଉ ମୋତେ ଡାକିଦେଲ। ଲୋକି ସବୁ କଥା ବାମନ ଭୂତକୁ କହିଲା। अरे नाटा, ए शिला को माँ पाखरे नहीं जीवाकू पड़िबा। मु एकुटिया करि पारुनी, साहाय्य पई तोते डाकिछि। गोटे हाथ काहींकि दीटा हाथ लगेबी, ता सहित मोर चुट्टी। मु आगरे एटा कोण? बम बगिनी बगुते बम बजीरे, हम हिरिनी किरते कदा कजीरे, उड़ते मिड़ते बुम बुम स्वाहा, उड़ते मिड़ते हम हु स्वाहा। एतिके कहि से निज चुट्टी शिलाटी पूरा बांधि पकेला। लोकी गोटे पटरे, बामन भूत अन्य पटरे। से संपूर्ण शक्ति लगे शिला को नबा पाई चेष्टा करुथिले, किंतु दुई जण गोटे इंच भी ताको हल्ले ही पारु नथिले। शिला तातीछि आउ एते भारी भी, एते ओजन काहींकि भाई? ता परे भी कौनसी लाभ न होइथिबारु शेषरे बामन भूत बिलेई भूत को डाकिला। बिलेई भूत भी निज लांजर सबु शक्ति को व्यवहार करी शिला को उठेबा को चेष्टा कला, किंतु सी भी असफल हैला।
ଶେଷରେ 3 ଜଣ ନିରାଶ ହୋଇ ମନ୍ତ୍ରବାଲି କାକିଙ୍କ ସାମ୍ନାରେ ଯାଇ ସବୁ କଥା କହିଲେ। ଠିକ୍ ଅଛି, ଯଦି ସେ ଆମ ପାଖକୁ ଆସିବନି ତାହେଲେ ଆମେ ତା ପାଖକୁ ଚାଲିଯିବା। ଏତିକି କହି ଗାଁ ମୁଖିଆଙ୍କ ସହିତ ସମସ୍ତେ ବାହାରକୁ ଗଲେ। ମନ୍ତ୍ରବାଲି କାକି ସେ ଶିଳାକୁ ରିକ୍ସନ୍ ଦର୍ପଣ ଦେଖାଇବା ପାଇଁ ତାକୁ ସେଇଠି ମାଟିରେ ପୋତିଦେଲା। ଆଉ ନିଜ ମନ୍ତ୍ରବାଡ଼ିରେ ସେ ଆଇନା ଉପରେ ରଶ୍ମି ପକାଇଲେ। ସେ ରଶ୍ମି ଭୂତିଆ ଶିଳା ଉପରେ ପଡ଼ିଲା ଆଉ ଶିଳାର ପ୍ରତିବିମ୍ବ ଆଇନାରେ ଆସି ପଡ଼ିଲା। ଗାବ୍ରାଜାମାନ ଜୋ ମନ୍ତ୍ର ପଢ଼ି କାକି ଭୂତିଆ ଶିଳାର ଭିତରେ ଥିବା ଆତ୍ମାର ପ୍ରତିବିମ୍ବକୁ ଆଇନାରେ ବନ୍ଦ କରିଦେଲେ। କହ କହ ତୁ କିଏ? ତୁ ଏ ଗାଁର ପୁରୁଷମାନଙ୍କୁ ସମସ୍ତଙ୍କୁ ରୋଗାଗ୍ରସ୍ତ କରି କାହିଁକି ମାରୁଛୁ? କହ ତୁ କିଏ? ଏଇସବୁ ଜିନିଷ କାହିଁକି କରୁଛୁ? ମୋ ନାଁ ହେଉଛି କାବ୍ୟା ଆଉ ମୋ ଗାଁ ହେଉଛି ବୀରନପୁର। ବୀରନପୁରରେ ସମସ୍ତେ ନିଜ ନିଜ କାମ ଶାନ୍ତିପୂର୍ଣ୍ଣ ଭାବେ କରିକି ଖୁସିରେ ରହୁଥିଲେ। ମୋ ବାପା ବୀରନପୁର ଗାଁର ପ୍ରମୁଖ ବ୍ୟକ୍ତି ଥିଲେ। ମୋର 2 ଜଣ ବଡ଼ ଭାଇ ଥିଲେ, ବୀରେନ୍ଦ୍ର ଆଉ ସୂର୍ଯ୍ୟନ୍। ମୋ 2 ଭାଇ ବହୁତ ଜିଦି ଥିଲେ, ମୋତେ ବହୁତ ଭଲ ପାଉଥିଲେ, କିନ୍ତୁ ତାଙ୍କ ପାଇଁ ସମ୍ମାନ ଆଉ ପ୍ରତିଷ୍ଠା ସବୁଠୁ ଉପରେ ଥିଲା। ଆମ ଘରେ କାମ କରୁଥିବା ଲକ୍ଷ୍ମୀବାଇଙ୍କ ପୁଅ ବୈଭବ ମୋ ଛୁଆବେଳୁ ହିଁ ତାକୁ ଭଲ ପାଉଥିଲେ। ଆମେ ପରସ୍ପରକୁ ଭଲ ପାଇ ବସିଲୁ। ଜାଣିଥିଲୁ ଆମ ବଡ଼ ଲୋକ ଆମ ଭଲ ପାଇବାକୁ କେବେ ବି ମାନିବେନି, ତା ସତ୍ତ୍ୱେ ବି ଆମେ ଭଲ ପାଇଲୁ, ପରସ୍ପରକୁ ଛାଡ଼ି ପାରୁନଥିଲୁ। ବୈଭବର ପ୍ରେମ ବହୁତ ଗଭୀର ଥିଲା। ମୁଁ ଗରିବ, ତମ ଘର ପାଇଁ ଉପଯୁକ୍ତ ନୁହେଁ, ହେଲେ ବି ତମେ ମୋତେ ଭଲ ପାଇଲ କାବ୍ୟା। ତମ ଘର ଲୋକ ମୋତେ ମାନିପାରିବେନି। ଦେଖ, ମୁଁ ଜାଣିଛି ଆମ ଘର ଲୋକ କେବେ ବି ଆମ ଭଲ ପାଇବାକୁ ସ୍ୱୀକାର କରିବେନି ଆଉ ଗୋଟେ ଚାକର ପୁଅ ସହିତ ମୋର ବାହାଘର କରିବେନି। ଆଉ ଆମେ ଏତେ ଭଲ ପାଉଛୁ, କୋଉ ତୃତୀୟ ଲୋକ ଏଇ କଥା ଜାଣିବା ଆଗରୁ ଚାଲ ଆମେ ଏଇଠୁ ଚାଲିଯିବା ଆଉ ଅନ୍ୟ ଗାଁରେ ଯାଇକି ବାହା ହେଇ ପଡ଼ିବା। ଆମେ ପଳେଇ ଗଲେ ତମ ଲୋକମାନେ ମୋ ମାକୁ ମାରି ପକେଇବେ। ସେଇଥିପାଇଁ ନିଜ ମାକୁ ବି ଆମ ଭଲ ପାଇବା ବିଷୟରେ କହିଦିଅ ଆଉ ନିଜ ସାଙ୍ଗରେ ନେଇକି ଚାଲ। ଏଟା ଏତେ ସହଜ ନୁହେଁ କାବ୍ୟା। ମୋ ମା କେବେ ବି ଏ ବାହା ପାଇଁ ମାନିବେନି ଆଉ ପଳେଇବା ପାଇଁ କେବେ ବି ରାଜି ହେବେନି। ମୋ କଥାକୁ ଥରେ ତମ ମାଙ୍କୁ ବୁଝେଇକି ଦେଖ, ସେ ଯଦି ମାନିଯିବେ ତାହେଲେ ଆମେ 3 ଜଣ ଏଇ ଗାଁ ଛାଡ଼ିକି ପଳେଇବା। ବୈଭବ ମୋ କଥା ଶୁଣି ନିଜ ମା ପାଖକୁ ଯାଇ ସବୁ କଥା କହିବାକୁ ସେ ଚେଷ୍ଟା କଲା, କିନ୍ତୁ ଯାହା ଭାବିଥିଲୁ ତାଙ୍କ ମା ଆମ ବାହାଘର ପାଇଁ ଜମାରୁ ବି ମାନିଲେନି। ବୈଭବ, ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତାଙ୍କର ଯେତିକି ଧନ ସମ୍ପତ୍ତି ଅଛି, ଆମ 10 ପୁରୁଷ ଯଦି ଖଟିବେ ସେତିକି ଧନ ସମ୍ପତ୍ତି ଆମେ ପାଇପାରିବନି। ଆଉ ତୁ ତାରି ଘର ଝିଅକୁ ବାହା ହବାକୁ କହୁଛୁ? ତୁ ବୋଧେ ଭୁଲି ଯାଇଛୁ ତୁ ହଉଛୁ ସେ ଘର ଚାକରାଣୀର ପୁଅ। ତୁ କାବ୍ୟାକୁ ଦୟାକରି ଭୁଲି ଯା ଆଉ ସେ ସବୁ ଚିନ୍ତା କରନି। ଆଉ ତୁ କ'ଣ ଭାବୁଛୁ, ଯଦି ତୁ ତାକୁ ନେଇ କୁଆଡ଼େ ଚାଲିଯିବୁ ଆଉ ବାହା ହେଇଯିବୁ, ସେମାନେ ତତେ ଆଉ ଖୋଜିକି ପାଇବେନି, ଖୋଜିକି ତତେ ମାରିଦେବେ। ଦୟା କର ପୁଅ, ଦୟା କର, ତୁ ସେ ତାକୁ ଭୁଲି ଯା। ଭଲ ପାଇ ନିଜ ଜୀବନ ଆଉ ମୋ ଜୀବନକୁ ଏମିତି ମାରନି, ଭୁଲି ଯା ତାକୁ ତୁ। ବୈଭବର ମା ଏହା ଜାଣିଲା ପରେ ସେ ଡରିଗଲା କି ସେ କାଳେ ପଳେଇବେ। ସେଇଥିପାଇଁ ମୋ ଭାଇମାନଙ୍କୁ ଯାଇ ଏ ବିଷୟରେ ସବୁ କହିଦେଲେ। ବୀରେନ୍ଦ୍ର ବାବୁ କ୍ଷମା, ବୀରେନ୍ଦ୍ର ବାବୁ କ୍ଷମା। ଯେବେଠୁ ଆପଣ ଜନ୍ମ ହେଇଛନ୍ତି ମୋରି କୋଳରେ ବଢ଼ିଛନ୍ତି। ଏଇ ଘରର ମୁଁ ଲୁଣ ଖାଇଛି, ମୁଁ କିଛି ଏମିତି ଚାହୁଁନି। ଦୟାକରି ମୋ ପୁଅକୁ କ୍ଷମା କରିଦିଅନ୍ତୁ। ସେ ଆଉ କାବ୍ୟା ପାଖକୁ ଯିବନି। ଆପଣ କାବ୍ୟାର ଶୀଘ୍ର କୋଉଠି ବାହାଘର କରିଦିଅନ୍ତୁ, ଏଇଟା ସମସ୍ତଙ୍କ ପାଇଁ ଭଲ ହବ। ଯଦି ଏ 4 ଜଣ କିଛି ଭୁଲ କରିବେ, ଏ ଘରର ମାନ ସମ୍ମାନ ସବୁ ପଳେଇବ। ମୁଁ ମୋ ପୁଅକୁ 2 ଦିନରେ ତା ମାମୁଁ ଘରକୁ ପଠେଇ ଦେବି। ସିଏ ଜମାରୁ ଏ ଜିନିଷରେ ପଶିବନି। ମୁଁ କ୍ଷମା ମାଗୁଛି, ଆପଣ ତାର କିଛି କରିବେନି। ମୁଁ ତାକୁ କ'ଣ କରିବି? ମୋର କ'ଣ ଦରକାର? ଏମିତି ତମେ ଗରିବ ମାନେ ବଡ଼ ଘରର ଝିଅକୁ ଫସେଇବା ଭଲସେ ଜାଣୁଛ। ମୋର କାବ୍ୟା ନିରୀହ, ତମ ପୁଅ ମୋର କାବ୍ୟାକୁ ପ୍ରେମରେ ଫସେଇଛି। ଠିକ ଅଛି, ଭଲ କଲ ମତେ ତମେ କହିଦେଲ, ହେଲେ ଆଉ କାହାକୁ କହିବନି, ବୁଝିଲ? ଠିକ ଅଛି ବାବୁ, ମୁଁ ଏଇ କଥା ମଲା ଯାଏ ମୋ ପାଟିରୁ ବାହାର କରିବିନି, ମୁଁ କଥା ଦଉଛି। ଯେତେବେଳେ ମୋ ଭାଇଙ୍କୁ ଏ ବିଷୟରେ ସବୁ ଜଣା ପଡ଼ିଗଲା, ତେବେ ସେ କେବଳ ରାଗିକି ଆସି ମୋତେ ପ୍ରଶ୍ନ ଉପରେ ପ୍ରଶ୍ନ ହିଁ ପଚାରୁଥିଲେ। ଆମ ପରିବାର ଅନ୍ୟ ପରିବାରଙ୍କ ମଧ୍ୟରେ ସବୁଠୁ ଉତ୍ତମ। ବାପାଙ୍କର କଥା ସମସ୍ତେ ଶୁଣୁଛନ୍ତି ଆଉ ତମେ ଆମ ଘରର ଚାକରାଣୀର ପୁଅକୁ ଭଲ ପାଉଛ? ତମକୁ ଲାଜ ଲାଗୁନି? ଲାଜ କାହିଁକି ଲାଗିବ ଭାଇ? ଭଲ ପାଇବାରେ ଟଙ୍କା ପଇସା ଧନ କ'ଣ? ଆଉ କ'ଣ ଭଲ ପାଇବାଟା ହଉଛି ଏତେ ବଡ଼ ଭୁଲ? এটা ଅପରାଧ ଆଉ ଗୋଟେ ଭୁଲ ଜିନିଷ। ସେ ମୋତେ ଡରେଇକି ଧମକେଇକି ଗୋଟେ ପିଲା ସହ ବାହାଘର କରିବାକୁ ଚେଷ୍ଟା କଲେ, କିନ୍ତୁ ମୁଁ ନିଜ କଥାରେ ଠିଆ ହେଇ ରହିଲି। ଯାହା କିଛି ବି ହେଇଯାଉ, ମୁଁ ଯଦି ବାହା ହେବି ତ କେବଳ ବୈଭବକୁ ହିଁ ବାହା ହେବି। ସେମାନେ ନିଷ୍ପତ୍ତି ନେଲେ ମୋତେ ଆଉ ବୈଭବକୁ ମାରିଦେବେ। ହାତରୁ ବାହାରି ଯାଇଛି ଭାଇ, ଯଦି ଏମିତି ହିଁ ଛାଡ଼ିଦେବା ସେ ଯାଇକି ବାହା ହେଇଯିବ। ଏବେ କ'ଣ କରିବା? ମାରି ପକେଇବା? ତାକୁ ମାରିକି ଲାଭ ନାହିଁ। ତମେ କାବ୍ୟାକୁ ଦେଖିଛ ନା? ଯଦି ଆମେ ତାକୁ ମାରି ପକେଇବା, ସେ ଗାଁରେ ପାଟିତୁଣ୍ଡ କରିବ।
ପ୍ରଥମେ ପ୍ରେମ କାହାଣୀ ବିଷୟରେ କିଏ ଜାଣି ନ ପାରୁ। ହେଲେ କ'ଣ କରିବା? ଜାଣୁଥିବା ଲୋକ ବଞ୍ଚିବା କଥା ନୁହେଁ। ମାନେ କାବ୍ୟାକୁ, ଚାକରାଣୀକୁ ଆଉ ତାହାର ପୁଅକୁ 3 ଜଣଙ୍କୁ ମାରି ପକେଇବା। ସମସ୍ତଙ୍କୁ ମାରି ପକାଇଲେ ସନ୍ଦେହ ହବ। ହଁ, ପ୍ରଥମେ ନିଜ ଭଉଣୀକୁ ମାରିବା। ସେମାନେ ମୋତେ ମାରିବା ନିଷ୍ପତ୍ତି କରି ତା ପରଦିନ ମୋ ବାପା ମାଙ୍କୁ କହିଲେ ସେ ମୋତେ କୋମରୁ ମନ୍ଦିର ନେବାକୁ ଚାହୁଁଛନ୍ତି ତାଙ୍କ ସହିତ। ଆଉ ମୁଁ ତାଙ୍କର ଷଡ଼ଯନ୍ତ୍ର ଜାଣିପାରିଲିନି। ଭରସା କରି ତାଙ୍କ ସହିତ ଚାଲିଗଲି। ରାସ୍ତାରେ ମୁଁ ସେଇ ଖାଇବା ଖାଇଲି ଯାହା ଭାଇ ମୋତେ ଦେଇଦେଲେ, କିନ୍ତୁ ମୋତେ ଜଣା ନଥିଲା ସେ ମୋତେ ଖାଇବାରେ ବିଷ ଦେଇଛନ୍ତି। ଆଉ ଯେମିତି ମୁଁ ତାକୁ ଖାଇଲି, ରକ୍ତ ବାନ୍ତି କରି ମୁଁ ସେଇ ଗାଡ଼ିରେ ହିଁ ମରିଗଲି। ସେ ଗୋଟିଏ ସୁନସାନ ଜାଗାରେ ପାହାଡ଼ ତଳେ ମାଟି ଖୋଳି ମୋତେ ସେଠି ପୋତି ଦେଲେ। 2 ଦିନ ପରେ ସେ ଘରକୁ ଫେରିଲେ ଆଉ ସବୁ କଥା ମୋ ବାପାଙ୍କ ଆଗରେ କହିଲେ। ଆଉ କିଛି ରାସ୍ତା ଥିଲାନି ବାପା, ଆମକୁ ମାରିବାକୁ ପଡ଼ିଲା। ହଁ ବାପା, ଆମେ ତାକୁ ବୁଝାଇବାର କେତେ ଚେଷ୍ଟା କରିଲୁ, ହେଲେ ସିଏ ଆମ କଥା ଶୁଣିବା ପାଇଁ ପ୍ରସ୍ତୁତ ଥିଲାନି। ସେଥିପାଇଁ ଆପଣଙ୍କୁ ନ କହିକି ଆମେ ନିର୍ଣ୍ଣୟ ନେଲୁ। ଭଲ କରିଲ। ସମ୍ମାନଠୁ ବଡ଼ ପ୍ରାଣ ନୁହେଁ। ଗାଁରେ ସମସ୍ତଙ୍କୁ କହିଦିଅ କାବ୍ୟ ପ୍ରେମପୁରର ଜମିଦାର ସହିତ ବାହା କରିଛି। ଏଇଭଳି ଗାଁ ସାରା ଚହଳ ପକାଇ ଦିଆଗଲା କି ମୁଁ ଗୋଟେ ବଡ଼ ଜମିଦାର ପୁଅକୁ ପ୍ରେମ ବିବାହ କରିଛି। ଆଉ ଏଇ କଥା ବୈଭବ ବି କାହାଠୁ ଶୁଣିଲା। ସେମାନେ ମୋର କାବ୍ୟକୁ ଘରରେ ରଖିକି ଏସବୁ ମିଛ କହୁଛନ୍ତି। ଯେମିତି ହେଇକି କାବ୍ୟ ସହିତ ଦେଖା କରିକି ଜାଣିବାକୁ ପଡ଼ିବ। ଏହା ଚିନ୍ତା କରି ରାତି ଅନ୍ଧାରରେ ସେ ମୋତେ ଖୋଜିକି ଦେଖା କରିବା ପାଇଁ ଘର ଆଖପାଖରେ ବୁଲୁଥିଲା। ଗୋଟିଏ ଦିନ ଯେତେବେଳେ ବୈଭବ ଘର ପାଖରେ ହିଁ ବୁଲୁଥିଲା, ମୋ ଭାଇ 2 ଜଣ ତାକୁ ଦେଖିଦେଲେ। ଏ ପିଲା ଆମମାନଙ୍କ ଘର ଆଖପାଖରେ ବୁଲୁଛି। ଯଦି ଆକୁ ଛାଡ଼ିଦେବା ହେଲେ ସେ ଆମର ରହସ୍ୟ ଖୋଲିଦେବ। ଆକୁ ବି ମାରି ପକେଇବା ଆଉ ଆକୁ ଦୁର୍ଘଟଣା ଦେଖେଇଦେବା। ମୁଁ ଷଡ଼ଯନ୍ତ୍ର ବନେଇ ଦେଇଛି। ତା ପରଦିନ ବୈଭବ ଯେତେବେଳେ ନଡ଼ିଆ ବଗିଚାକୁ ଯାଉଥିଲା, ତା ମୁଣ୍ଡ ଉପରେ ଗୋଟେ ବଡ଼ ନଡ଼ିଆ ଫୋପାଡ଼ି ଦେଲେ। ଆଉ ଉପରୁ ନଡ଼ିଆ ପଡ଼ିବାରୁ ତା ମୁଣ୍ଡ ଫାଟିଗଲା ଆଉ ରକ୍ତରେ ତା ମୁଣ୍ଡ ଚୁଡ଼ପୁଡ଼ ହେଇଗଲା। ମରିଗଲା ଶଳା, ଚାଲ ଭାଇ। ଏତିକି କହି ସେ ସେଇ ଜାଗାରୁ ଚାଲିଗଲେ। କିନ୍ତୁ ବୈଭବର ଜୀବନ ଯାଇନଥିଲା। ତା ମୁଣ୍ଡରେ ନଡ଼ିଆ ପଡ଼ିବାରୁ ତା ମାନସିକ ସ୍ଥିତି ଖରାପ ହେଇଯାଇଥିଲା। ଆଉ ସେ ନିଜ ଜୀବନରେ ଯାହାକୁ ସବୁଠୁ ଅଧିକ ଭଲ ପାଉଥିଲା ତାକୁ ହରାଇବାର ଦୁଃଖ ସେ ସହିପାରୁନଥିଲା। ଫଟା କପଡ଼ା, ଦେହ ସାରା ମୁଣ୍ଡରେ ଚୁଟି, ରାସ୍ତାରେ ପାଗଳ ଭଳି ବୁଲୁଥିଲା। ନିଜ ପୁଅର ଏହି ଅବସ୍ଥା ଦେଖି ତା ମା ଲକ୍ଷ୍ମୀର ମନ କାନ୍ଦୁଥିଲା। ଆଉ ସେ ଭାବିଲା କି ମୁଁ ସତରେ ତା ପୁଅକୁ ପ୍ରତାରଣା ଦେଇ ଆଉ କୋଉଠି ବାହା ହେଇଛି। ସେଇଥିପାଇଁ ତା ପୁଅ ପାଗଳ ହେଇଗଲା। ସେ ମୋଠୁ ପ୍ରତିଶୋଧ ନେବାକୁ ଚେଷ୍ଟା କଲା। ସେଥିପାଇଁ ସେ ଗୋଟେ ତାନ୍ତ୍ରିକ କାଳାଦ୍ରିକର ସାହାଯ୍ୟ ନେଲା। ପାଗଳ ହେଇଥିବା ତମ ପୁଅକୁ ମୁଁ ସାମାନ୍ୟ କରିପାରିବିନି। ମୋ ପାଖରେ ଏତେ ଶକ୍ତି ନାହିଁ। ହେଲେ କାବ୍ୟ ଆଉ ତମ ପୁଅକୁ ଯିଏ ଧୋକା ଦେଇଛି ସେ ଯୋଉଠି ବି ଥାଉ, ମୁଁ ମୋର ପାଷାଣ କାଳ ଶକ୍ତିରୁ ତାକୁ ମାରିପାରିବି। ଯେତେବେଳେ ବି ମୋ ପାଗଳ ପୁଅକୁ ଦେଖୁଛି, ସେ କାବ୍ୟାର ମୁହଁ ମୋ ଆଖି ସାମ୍ନାରେ ନାଚୁଛି। ତା ପାଇଁ ମୋ ପୁଅ ଆଜି ପାଗଳ ହେଇ ବୁଲୁଛି। ଆଉ ସେ କୋଉ ଜମିଦାର ଘରେ ବାହା ହେଇ ଖୁସିରେ ରହିଛି। ତମକୁ ଯାହା ଦରକାର ମୁଁ ଦେବି, କିନ୍ତୁ ମତେ ସେ କାବ୍ୟାର ଅନ୍ତ ଦରକାର, ଅନ୍ତ। କାବ୍ୟର ବ୍ୟବହାର କରିଥିବା ଲୁଗାପଟା କିମ୍ବା ଚୁଟି ନେଇ ଆସ, ମୁଁ ତାହାର କାମ ଶେଷ କରିଦେବି। ମୋ ଠାରୁ ପ୍ରତିଶୋଧ ନେବା ପାଇଁ ଲକ୍ଷ୍ମୀ ଆମ ଘରେ କାମ କରିବାର ନାଟକ ବି କରୁଥିଲା। କିନ୍ତୁ ଯେତେବେଳେ କେହି ବି ନଥିଲେ, ମୋ ବ୍ୟବହାର କରାଯାଇଥିବା କପଡ଼ାକୁ ତାନ୍ତ୍ରିକକୁ ଦେଲା। ପଷାଣ କାଳତନ୍ତ୍ରର ଉପଯୋଗ କରିବା ପାଇଁ ଜୀବନ ବଳି ଗୋଟେ ଦେବାକୁ ପଡ଼େ। ତମେ ଏଇଠି ବଳି ଦେବ ଆଉ ସିଏ ସେଇଠି ମରିଯିବ। ଯିଏ ମୋ ପୁଅର ଏମିତି ଅବସ୍ଥା କରିଛି, ତା ପାଇଁ ମୋ ନିଜ ଜୀବନ ଦେବାକୁ ବି ପଛେଇବିନି। ସେଇ ତାନ୍ତ୍ରିକ ପାଷାଣ କାଳତନ୍ତ୍ରରେ ମୋ କପଡ଼ାକୁ ରଖିଲା ଆଉ ମୋତେ ମାରିବାକୁ ଚେଷ୍ଟା କଲା। କିନ୍ତୁ ସିଏ ଜାଣିନଥିଲା ଯେ ମୋ ଭାଇମାନେ ଆଗରୁ ହିଁ ମୋତେ ମାରି ସାରିଥିଲେ ଆଉ ମାଟିରେ ଶୋଇଯାଇଥିଲେ। ସେ ଯେଉଁ ତନ୍ତ୍ର ପ୍ରୟୋଗ କଲା, ମୋ ଶରୀର ପାଷାଣ ଶିଳରେ ବଦଳିଗଲା ଆଉ ମୋ ମୃତ ଶରୀର ପାଷାଣ ଶିଳ ହେବାରୁ ତା ଓଲଟା ପଡ଼ିଗଲା। ତୁ ମୋତେ ଜାଗ୍ରତ କରି ଗୋଟେ ମୃତ ଶରୀରକୁ ଦେଲୁ, ମୁଁ ମୋ ଭୋଗ ନିଶ୍ଚୟ ମେଣ୍ଟେଇବି ତୋ ସହିତ। ତନ୍ତ୍ର ମଣ୍ଡଳରୁ ଉଠିଥିବା ସେ କଳା ଶକ୍ତି ସେ କାଳାଦ୍ରିକକୁ ସେଇଠି ମାରିଦେଲା ଆଉ ସେ ମୋ ମୃତ ଶରୀରକୁ ଶିଳାରେ ବଦଳାଇ ଦେଲା। ବୈଭବ ଯିଏ ଜାଣିନଥିଲା କି ତା ନିଜ ମା ମରିସାରିଛି, ପାଗଳ ହେଇ ଗାଁ ରାସ୍ତାରେ ଇଆଡ଼େ ସିଆଡ଼େ ବୁଲୁଥିଲା। ତା ମା ତାର ଯତ୍ନ ନେଉଥିଲା, ହେଲେ ମା ମଲା ପରେ ଏବେ ତା ଯତ୍ନ ନେବାକୁ ବି କେହି ନଥିଲେ। ଆଉ ପାଗଳ ବୈଭବ ଗାଁ ଛାଡ଼ି କୁଆଡ଼େ ଚାଲିଗଲା।
ବୈଭବ ବୁଲୁଥାଏ ଆଉ ଜଙ୍ଗଲରେ କେଶ ମହର୍ଷିଙ୍କ ସହ ତାର ଦେଖା ହେଇଗଲା। ମହର୍ଷି ତାକୁ ଦେଖିଲେ। ନିରୀହ ମଣିଷର ଏ ଅବସ୍ଥାକୁ ସେ ନ ସହିପାରି ତାର ପାଗଳ ଦୋଷଟିକୁ ଦୂର କଲେ। ସେଇଦିନଠାରୁ ବୈଭବ ତାନ୍ତ୍ରିକ ମହର୍ଷିଙ୍କ ଶିଷ୍ୟ ହୋଇଗଲା। ମହର୍ଷିଙ୍କ ସହିତ ରହି ତାଙ୍କ ସେବା କରି ବୈଭବ ନିଜ ସମ୍ପୂର୍ଣ୍ଣ କାହାଣୀକୁ ସେ ବିସ୍ତାରରେ ଶୁଣେଇଲା। ମହର୍ଷି, ଆପଣ ମୋତେ ପୁଣି ଥରେ ମଣିଷ ବନେଇଦେଲେ। ମୋ ହୃଦୟରେ କାବ୍ୟ ପାଇଁ ଯେଉଁ ପ୍ରେମ ଅଛି ସେଇଟା ଏବେ ବି ମୋତେ କଷ୍ଟ ଦେଉଛି। କାବ୍ୟ କୋଉଠି? କ'ଣ ହେଇଛି ତା ସହିତ? ସେ ଯୋଉଠି ବି ଥାଉ, ଖୁସି ଥାଉ। ମୁଁ ମରିବା ଆଗରେ କାବ୍ୟକୁ ଥରେ ହସିବାକୁ ଦେଖିବାକୁ ଚାହେଁ। ଆପଣ ନିଜର ଦିବ୍ୟ ଦୃଷ୍ଟିରୁ କାବ୍ୟକୁ ଖୋଜି ପାରିବେ କି? ନିଶ୍ଚିତ ରୂପରେ ଜାଣିପାରିବି। ତୁମ ପାଖରେ ବ୍ୟବହାର କରିଥିବା କିଛି ଜିନିଷ ଅଛି? ବୈଭବର ଜନ୍ମଦିନରେ ତାକୁ ମୁଁ ମୋ ମୁଦି ଦେଇଥିଲି ଆଉ ମହର୍ଷିଙ୍କୁ ସେଇ ମୁଦି ଦେଇ ମୋ ଠିକଣା ପଚାରିବାକୁ କହିଲା। ମହର୍ଷି ପାଣି ପାତ୍ରରେ ମୁଦି ରଖିଲେ ଆଉ ମନ୍ତ୍ର ଉଚ୍ଚାରଣ କରି ସେ ମୋ ଠିକଣା ଖୋଜିବାକୁ ଚେଷ୍ଟା କଲେ। ମହର୍ଷିଙ୍କୁ ମୋ ମୃତ ଶରୀରର ସବୁ କାହାଣୀ ଜଣାପଡ଼ିଲା। ମୁଁ ଗୋଟେ ପାଷାଣ ଶିଳାରେ ବଦଳି ଯାଇଥିଲି ଆଉ ସବୁ କାହାଣୀକୁ ବି କହୁଥିଲି। ତାନ୍ତ୍ରିକ ମହର୍ଷି ସବୁ କଥା କହିଲେ, ଯେମିତି ମୋତିରେ ମାଳ ତିଆରି କରାଯାଏ। ସେମାନେ କାବ୍ୟକୁ ମାରି ପକାଇଲେ। ମୋର ବଞ୍ଚିବାର କ'ଣ ଲାଭ? ମୋତେ ମରିବାର ଅନୁମତି ଦିଅନ୍ତୁ। ମୁଁ ବି ଆତ୍ମା ହେଇକି କାବ୍ୟ ପାଖରେ ପହଞ୍ଚିଯିବି। କାବ୍ୟର ଆତ୍ମା ପାଷାଣ ଶିଳାରେ ବନ୍ଦୀ। ତାହାର ଶରୀରକୁ ତାନ୍ତ୍ରିକ କଳାଦିକ ପଥର ବନେଇ ଦେଇଛି। ମୋର ଦିବ୍ୟ ଦୃଷ୍ଟି ଯୋଗୁଁ ତାହାର ଆତ୍ମାକୁ ଦେଖିପାରିଲି। ଯଦି ତମେ ମରି ବି ଯିବ, ହେଲେ ବି ତମେ କାବ୍ୟ ଯାଏଁ ପହଞ୍ଚି ପାରିବନି। ମୋତେ ଆପଣ କ'ଣ କରିବାକୁ କହୁଛନ୍ତି ମହର୍ଷି? ମୁଁ କାବ୍ୟ ପାଇଁ ଅପେକ୍ଷା କରିବାକୁ ପ୍ରସ୍ତୁତ। ତମ ପ୍ରେମ ମହାନ ବୈଭବ। ତମ ଆତ୍ମା ଯେମିତି ହେଲେ ବି ପରସ୍ପର ସହିତ ମିଶିବ। ହେଲେ ଏଟା କେବେ ହବ ମୋତେ ବି ଜଣା ନାହିଁ। ଯଦି ମଝିରେ ମୁଁ ମରିଗଲି, ଯଦି ମୁଁ ବୁଢ଼ା ହେଇକି ମଝିରେ ମରିଗଲି, କ'ଣ ହବ? ମୁଁ କ'ଣ ଦେଖା କରିପାରିବିନି? ନାହିଁ, ତମେ ମିଶି ପାରିବନି। ମରିବା ପରେ ତାହାର ଆତ୍ମା ଶରୀରଠୁ ଅଲଗା ହେଇଯାଏ। ଯଦି କିଛି ବି ଇଚ୍ଛା କିମ୍ବା ପ୍ରତିଶୋଧ ଭାବ ନେଇକି ମରିଯାଏ ତ ପ୍ରେତାତ୍ମା ହେଇଯାଏ। ସେ ନିଜ ଇଚ୍ଛା କିମ୍ବା ପ୍ରତିଶୋଧ ପୂର୍ଣ୍ଣ କରିବାର ଚେଷ୍ଟା କରେ। ତାପରେ ସେ ବ୍ରହ୍ମାଣ୍ଡରେ ମିଶିଯାଏ। ଯଦି ତମେ ଭୁଲରେ ମରିଯାଅ, ତମ ଆତ୍ମା କିଛି ସମୟ ପାଇଁ କାବ୍ୟ ପାଇଁ କାନ୍ଦିବ। ତାପରେ ଧୀରେ ଧୀରେ ତମର ଆତ୍ମା ତାକୁ ଭୁଲିଯିବ ଆଉ ଗୋଟେ ସାଧାରଣ ଆତ୍ମା ହେଇକି ବୁଲୁଥିବ। ମୋର ପ୍ରେମ ହାରିପାରିବନି। ମୁଁ ଯେତେ ଜନ୍ମ ହେଲେ ବି ତା ପାଇଁ ଅପେକ୍ଷା କରିବା ପାଇଁ ପ୍ରସ୍ତୁତ। ଯାହା ବି କରନ୍ତୁ, ମୋର ଆତ୍ମାକୁ କାବ୍ୟ ଯାଏଁ ପହଞ୍ଚାଇ ଦିଅନ୍ତୁ ଗୁରୁ। ବୈଭବ ପ୍ରାର୍ଥନା କରିଥିବାରୁ ଠିକ୍ ଅଛି, ଯଦି ତମେ ମରିଗଲ, ହେଲେ ମୁଁ ପାଷାଣ କାଳତନ୍ତ୍ର ଯୋଗ କରିବି। କାଳାଦ୍ରିକ ପ୍ରୟୋଗ କରୁଥିବା ପାଷାଣ ତନ୍ତ୍ରକୁ ପୁଣି ଥରେ ପ୍ରୟୋଗ କରାଗଲା। କେଶ ମହର୍ଷି ବୈଭବ ଉପରେ ପ୍ରୟୋଗ କଲେ ଆଉ ବୈଭବ ବି ପାଷାଣ ଶିଳାରେ ବଦଳିଗଲା। ପାଷାଣ କାଳ ତନ୍ତ୍ର ପାଇଁ ବଳି ଦରକାର ପଡ଼େ। ଆଶ୍ଚର୍ଯ୍ୟର ସହିତ ବୈଭବ ନିଜ ଉପରେ ହିଁ ପାଷାଣ କାଳ ତନ୍ତ୍ରର ପ୍ରୟୋଗ କରିଦେଲା ଆଉ ସେ ନିଜକୁ ହିଁ ସେଠି ବଳି ଦେଇଦେଲା। ମୃତ ବ୍ୟକ୍ତିଙ୍କ ଉପରେ ପାଷାଣ କାଳ ତନ୍ତ୍ରର ପ୍ରୟୋଗ ତାକୁ ଶିଳାରେ ବଦଳେଇ ଦେଇଥାଏ ଆଉ ସେ ପଥରରେ ଆମ ଦି ଜଣଙ୍କ ଆତ୍ମା ବି ବନ୍ଦୀ ହେଇଯାଏ। ଆଉ ଆମ ଦି ଜଣଙ୍କୁ ମିଶାଇବା ପାଇଁ ପାଷାଣ ତନ୍ତ୍ରରୁ ବାହାରିଥିବା ପ୍ରେତ ତା ହାତର ଶିକାର ହେଇଗଲେ ମହର୍ଷି। ସିଏ ମୋତେ ଗୋଟେ ସୁନ୍ଦର ଶିଳାରେ ବଦଳେଇ ଦେଲେ, ଯେମିତି ମୁଁ ଅନ୍ଧାରରେ ମୋ ବୈଭବକୁ ଖୋଜିପାରିବି। କିନ୍ତୁ ମୁଁ ଏଇ ଗାଁ ବାହାରକୁ ଯାଇପାରୁନି ଆଉ ଏଇ ଗାଁ ଭିତରେ ହିଁ ବୁଲୁଛି କେବଳ। ନିଜ ଭାଇମାନଙ୍କର ଏଇ ବିଶ୍ୱାସଘାତକତା ଯୋଗୁଁ ଯଦି କେଉଁ ବି ପୁରୁଷର ଭାଇ ଭଉଣୀ ଥିବେ ମୋତେ ଦେଖେ, ତେବେ ସେ ରୋଗାଗ୍ରସ୍ତ ହୋଇପଡ଼େ। ସୂର୍ଯ୍ୟାସ୍ତ ହେଉଥିଲା ଆଉ ଯେମିତି ଅନ୍ଧକାର ହେଲା, ଦର୍ପଣରେ ଦେଖାଯାଉଥିବା ସେ ଛାଇ ବି ପଳେଇଲା। ଅସଲରେ ଶିଳା ସବୁ କୋଉଠୁ ଆସିଲା ଆଉ କେମିତି ଏଇ ଜାଗାକୁ ଆସିଲା? ମୋର ଝିଅ ବୀଣାବାଣୀଙ୍କୁ ଶିଳ୍ପକଳା ବହୁତ ଭଲ ପାଉଥିଲା। ମୁଁ ଶିଳ୍ପକାର ବେଣୁ ସର୍ପକୁ ଶିଲା ଆଣିବା ପାଇଁ କହିଥିଲି। ଆପଣ ଝିଅ ବୀଣାବାଣୀର ପ୍ରତିମା ବନେଇବା ପାଇଁ ମୋତେ ଗୋଟେ ଭଲ ଶିଳ୍ପ ପଥର ଦରକାର। ଏମିତି ପଥର ମିଳିଗଲେ ମୁଁ ଜୀବନ୍ତ ମୂର୍ତ୍ତି ବନେଇବି ଆଉ ଏଟା ଆପଣଙ୍କ ଝିଅ ପରି ହିଁ ଲାଗିବ। ଏମିତି ପଥର କୋଉଠି ମିଳିବ? ଆମକୁ ଖୋଜିବାକୁ ପଡ଼ିବ। ଏଟା ଗୋଟେ ଦାମୀ ଜିନିଷ। ମୁଁ ଆଜିଠୁ ହିଁ ଖୋଜିବା ଆରମ୍ଭ କରୁଛି, ଠିକ୍ ଅଛି? ଏପରି କହି ଶିଳ୍ପକାର ସେଇ ଜାଗାରୁ ଚାଲିଗଲା ଆଉ ଗୋଟିକିଆ ପଥର ଖୋଜିବା ପାଇଁ ସେ ଗାଁ ଗାଁ ବୁଲୁଥିଲା। ଆଉ ନଈ ଭଡ଼ି ହେବା କାରଣରୁ ଗୋଟିଏ ଜାଗାରୁ କେଉଁଠୁ ପଥର ଭାସି ଭାସି ଆସିଲା। ଝରଣାରୁ ଭାସି ଭାସି ଆସି ସେ ପଥର କାଦୁଅରେ ରହି ଜଙ୍ଗଲରେ ଦୁଇ ଗଛ ମଝିରେ ଯାଇ ତାହା ଅଟକିଗଲା। କିଛି ଦିନ ପରେ ନଈ ବଢ଼ି ପାଣି କମିଲା। ଜଙ୍ଗଲରେ ଗୋଟେ ଜାଗାରେ ଚମକୁଥିବା କଳା
ସୁନ୍ଦରିଆ ପଥର ଶିଳ୍ପକାରକୁ ଦେଖାଗଲା। ଏ ପଥରରୁ ମୂର୍ତ୍ତି ବନେଇଲେ ଏଟା ଅଦ୍ଭୁତ ହବ। ଏହା ଚିନ୍ତା କରି ସେ ଗୋଟିଏ ଗାଡ଼ିବାଲାକୁ ଡକେଇଲା ଆଉ ପଥରକୁ ସେ ତିରଙ୍ଗାପୁରକୁ ନେଇକି ଆସିଲା। 3 ମାସ ଯାଏଁ କଡ଼ା ପରିଶ୍ରମ କରି ରାଣୀ ତୀବ୍ର ଝିଅ ବୀଣାମଣିର ମୂର୍ତ୍ତି ତିଆରି କରାଗଲା। କିନ୍ତୁ ସେ ମୂର୍ତ୍ତି ବୀଣାମଣି ଭଳି ଦେଖାଗଲାନି। ସେ କୌଣସି ଅନ୍ୟ ସୁନ୍ଦରୀ ସ୍ତ୍ରୀର ମୂର୍ତ୍ତି ଲାଗୁଥିଲା। ବହୁତ ଅଦ୍ଭୁତ ଆଉ ସୁନ୍ଦର ରୂପରେ ଥିଲା। କାହାକୁ ଥରେ ଦେଖିକି ତାହାର ମୂର୍ତ୍ତି ମୁଁ ବନେଇ ପାରିବି, ହେଲେ ଏ କ'ଣ? ଏ ମୂର୍ତ୍ତି ତ ବୀଣାବାଣୀ ପରି ହେଇନି, ଏଟା ଅନ୍ୟ ପରି ଦିଶୁଛି। ମୂର୍ତ୍ତିକୁ ଦେଖି ଗାଁ ମୁଖ୍ୟ ରାଗିଗଲେ ଜୋରେ। ସେ ରାଗିକି କିଛି କହିବାକୁ ହିଁ ବାହାରୁଥିଲେ, ତେବେ ଗାଁ ମୁଖ୍ୟ ମୂର୍ତ୍ତିକୁ ଦେଖିଲେ। ତମର ବନେଇଥିବା ଏ ମୂର୍ତ୍ତି ମୋର ଝିଅ ପରି ଦିଶୁଛି କି? ତମର ଏ ମୂର୍ତ୍ତି ପାଇଁ ମୁଁ ଗୋଟେ ଟଙ୍କା ଦେବିନି। ଏପରି କହି ସେ ଶିଳ୍ପକାରକୁ ରାଗିକି ପଠେଇଦେଲେ। ବେଣୁସର ବୁଝିପାରିଲେନି କି ଏ ମୂର୍ତ୍ତିର କ'ଣ କରାଯିବ। ସେଟା ବି ଜାଣିଲା ତାକୁ ପୁଣି ଥରେ ଗାଁକୁ ନେଇଯିବାଟା ହେଉଛି କଷ୍ଟ। ସେଥିପାଇଁ ସେ ମୂର୍ତ୍ତିକୁ ଗାଁ ଅନ୍ତରେ ଛାଡ଼ିକି ଚାଲିଗଲା। ଆଉ ଯେମିତି ସେ ମୂର୍ତ୍ତି ଉପରେ ଜନ୍ମରଶ୍ମି ପଡ଼ିଲା, ତେବେ ସେ ମୂର୍ତ୍ତି ଜୀବନ୍ତ ହୋଇ ଉଠିଲା। ଓହୋ, ତାହେଲେ ତମେମାନେ ହିଁ ଏ ପଥରକୁ ଏ ଗାଁକୁ ନେଇକି ଆସିଛ। ଆଚ୍ଛା, ହଉ, ସବୁ ବୁଝିଗଲି। ଏବେ ଆମକୁ ତାନ୍ତ୍ରିକ ମହର୍ଷିଙ୍କର ବହୁତ ଦରକାର ଅଛି। ଲୋକି, ଶୀଘ୍ର ଚାଲରେ ବାବା। କନବାୟୁ ବେକମ୍ ବେକ ବେକ ରହି ରହି ବିହଙ୍ଗ ଦିବ୍ୟ ତେଜମ୍ ବେକ ବେକ ରହି ରହି। बम बगीनी बगुते बम बजीरे, हम हिरनी किरते कदा कजीरे, उड़ते मिड़ते बुम बुम स्वाहा, उड़ते मिड़ते हम हो स्वाहा। अजुम्बा अजुम्बा जम्बरा जम्बो अजुम्बा, जमात में अजुम्बा कमरा कम्बो अजुम्बा, आब्रिका बाब्रिका हपट स्वाहा, फटाफट स्वाहा। এইଭଳି ସମସ୍ତେ ଉଡ଼ି ଉଡ଼ି ସୁରଙ୍ଗୀ ପର୍ବତରେ ଯାଇ ପହଞ୍ଚିଲେ। ସେଇଠି ଗୋଟିଏ ଗୁମ୍ଫାରେ ମଣ୍ଡପ ଭିତରେ ବୈଭବର ଶିଳା ବହୁତ ଜୋରେ କାନ୍ଦୁଥିଲା। ମୋ ପାଖରେ ପହଞ୍ଚିବାର ରାସ୍ତା କୁହ କାବ୍ୟା। କାବ୍ୟା, ତମେ କୋଉଠି? ଆମ ପ୍ରେମକୁ କିଏ ଅଲଗା କରିପାରିବନି। ମୋ ପାଖରେ ପହଞ୍ଚିବାର ରାସ୍ତା କୁହ କାବ୍ୟା। କାବ୍ୟା କୁହ। ସେ ଗୁମ୍ଫାର ଅନ୍ଧକାର ଭିତରେ ତାନ୍ତ୍ରିକ ମହର୍ଷିଙ୍କର ହାଡ଼ ବି ପଡ଼ିଥିଲା। ମନ୍ତ୍ରବାଲି କାକି ବେତାଳ ମଣ୍ଡଳରେ ରଖି ତାଙ୍କୁ ଆବାହନ ବି କଲେ। ଗାବ୍ରାଜାମାନ ଗାବ୍ରାଜାମାଞ୍ଜୁ। ଯୋଉ ଶିଲା ବହିକି ଆସିଥିଲା ସେଟା ଆଉ କିଏ ନୁହେଁ, କାବ୍ୟାର ଶବ। କାବ୍ୟାର ଶବ ପଥର ହେଇଗଲା ଏଇଠି ଭାସିକି ଏ ଗଛ ମଝିରେ ଫସିଗଲା। ସେ ଗଛ ଆଉ କିଏ ନୁହେଁ, କାବ୍ୟାର ଭାଇ ବୀରେନ୍ଦ୍ର ଆଉ ସୁରିୟନ। ସେମାନେ ଯୋଉ ପାପ କରିଲେ ତା ପାଇଁ ସେ ଗଛ ହେଇଛନ୍ତି। ଏବେ ଏଇ 2 ଜଣଙ୍କୁ ମିଶେଇବା ପାଇଁ ମୋତେ କ'ଣ କରିବାକୁ ହବ ମହର୍ଷି? କାବ୍ୟାର ମୂର୍ତ୍ତି ପାଇଁ ଗାଁ ଲୋକ ସେଇଠି ଛଟପଟ ହେଇ ରୋଗାଗ୍ରସ୍ତ ହେଉଛନ୍ତି। ତାନ୍ତ୍ରିକେଶ୍ୱର ମହର୍ଷି ମନ୍ତ୍ରବାଲି କାକିଙ୍କୁ ସମସ୍ୟାର ସବୁ ସମାଧାନ ବି କହିଲେ। ଲୋକି, ବିଲେଇ ଭୂତ ଆଉ ବାମନ ଭୂତକୁ ନେଇ ତୁ ଯା ସେଠି ଗଛ କାଟିବୁ। ସାବଧାନ ରହିବୁ। ସେ 2 ଜଣ ଗଛ ହେଇ ଜନ୍ମ ହେଇଛନ୍ତି ସତ, କିନ୍ତୁ ତାଙ୍କ ଭିତରେ ଏବେ ବି ଦୁଷ୍ଟ ପ୍ରକୃତି ବାକି ଅଛି। ଲୋକି, ବିଲେଇ ଭୂତ ଆଉ ବାମନ ଭୂତ 2 ଜଣ ଗଛ କାଟି ତିରଙ୍ଗାପୁରକୁ ନେଇ ଆସିଲେ। ଲୋକି ବୈଭବର ଶିଳାକୁ ନେଇ ଆସିଲା। ତାନ୍ତ୍ରିକେଶ୍ୱର ମହର୍ଷିଙ୍କ ନିର୍ଦ୍ଦେଶ ଅନୁସାରେ ସେମାନେ ନଡ଼ିଆ ଗଛକୁ କାଟି ମଣ୍ଡପ କଲେ ଆଉ ନଡ଼ିଆ ଗଛରେ ଛପର ବି ତିଆରି କଲେ। ନଡ଼ିଆ ଫଟେଇ ସେ ପାଣି କାବ୍ୟାର ଶିଳା ଆଉ ବୈଭବର ଶିଳାରେ ଛିଞ୍ଚିଲା ପରେ ତାହା ତରଳିଲା
ଆଉ ଭିତରୁ ସାମାନ୍ୟ ଶବ ବାହାରକୁ ବାହାରିଲା। ସେଥିରୁ 2 ଆତ୍ମା ବାହାରକୁ ବାହାରି ଏକ ହୋଇଗଲେ। ମୋତେ ମୋ ଭଲ ପାଇବା ପାଇଁ 400 ବର୍ଷ ଲାଗିଗଲା, କିନ୍ତୁ ତାପରେ ବି ମୋ ବୈଭବ ମୋ ପାଇଁ ଏତେ ବର୍ଷ ଅପେକ୍ଷା କଲା। ନିଜର ପ୍ରାଣ ହରେଇଥିବା ତାନ୍ତ୍ରିକେଶ ମହର୍ଷି ଆମକୁ ମିଶେଇବାର ମନ୍ତ୍ରକାକିକୁ ଆମେମାନେ ଆଭାରୀ। ଏପରି କହି 2 ଆତ୍ମା ଏକ ହୋଇ ସେଠୁ ଚାଲିଗଲେ। ଆଉ ଯେମିତି 2 ଆତ୍ମା ମିଶିଲେ ସେ ମଣ୍ଡପ ସାଙ୍ଗେ ସାଙ୍ଗେ ଜଳିଗଲା। ସବୁ ଯୁଗରେ ପ୍ରେମୀ ଯୁଗଳଙ୍କୁ ଅଲଗା କରିବା ପାଇଁ କିଛି ଦୁଷ୍ଟ ଲୋକ ବି ଜନ୍ମ ନିଅନ୍ତି, କିନ୍ତୁ ସତ ଭଲ ପାଇବାକୁ କେହି ବି ଅଲଗା କରିପାରନ୍ତିନି। ହଁ ସେମିତି ଯେମିତି ମୁଁ ମୋର ଭୂମି ସାଙ୍ଗରେ ଅଛି। ଆଉ ବିଲେଇ ଭୂତ ସହିତ ମୁଁ। ଏ ବାମନକୁ ଭଲ ପାଇବା ଛଡିଛି। ଚାଲ ଚାଲ। Hey.